Hello everyone, welcome back to my channel History and History. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟରର କୋର୍ ପେପର୍ XIII, ଯେଉଁଟା ରହିଛି History of India V third I, 1857ରୁ 1950। ଏଇଥିରେ ଆଜି ଆମେ ଆଲୋଚନା କରିବା ୟୁନିଟ୍ ଟୁର ଯେଉଁ ଦେଇଛି ରିଭଲ୍ୟୁସନାରୀ ଆକ୍ଟିଭିଟିଜ୍। ଏଇ ରିଭଲ୍ୟୁସନାରୀ ଆକ୍ଟିଭିଟିଜ୍ର ଆମେ 1990 ବିଷୟରେ ଆଜି ଟିକେ ଆଲୋଚନା କରିବା ଯେ ଯେତେବେଳେ ଜାଲିଆନାବାଗ ମାସାକରେ ହେଲା ଏବଂ ରାଉଲଟ ଆକ୍ଟଟା ପାସ୍ ହେଲା, ତା ଏଗେନଷ୍ଟରେ କେମିତି ରିଭଲ୍ୟୁସନାରୀ ଆକ୍ଟିଭିଟି ଷ୍ଟାର୍ଟ ହେଲା, ସେ ବିଷୟରେ ଆଲୋଚନା କରିବା। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ପୁରା ରିଭଲ୍ୟୁସନାରୀ ଆକ୍ଟିଭିଟି, ସେକେଣ୍ଡ ଯେଉଁ ରିଭଲ୍ୟୁସନାରୀ ଆକ୍ଟିଭିଟି ହେଲା, ତାର ଡିଟେଲ୍ସରେ ଆମେ ଆଲୋଚନା କରିବା। ବୁଝିହେଉଛି ତ? ଡେରି ନ କରିକି ଚାଲ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 1919 ମସିହାରେ କେଉଁ କଳା ଆଇନ ଭାରତରେ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦବାଇବା ପାଇଁ ପ୍ରଣୟନ କରାଯାଇଥିଲା? ନା, ଯେତେବେଳେ 1919 ମସିହାରେ ବ୍ରିଟିଶ ସରକାର ରାଉଲଟ ଆକ୍ଟ ପ୍ରଣୟନ କରିଥିଲେ, ଏହା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟ ଜାତୀୟତାବାଦ ଓ ବିପ୍ଳବାତ୍ମକ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା। ତ ଯେତେବେଳେ ଏଇ ରାଉଲଟ ଆକ୍ଟ ଆସିଥିଲା, ତାହାରି ଏଗେନଷ୍ଟରେ ଆମେ ଫାଷ୍ଟ ବିପ୍ଳବାତ୍ମକ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ କରିଥିଲୁ। ବୁଝିହେଉଛି? ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବରରେ ଦେଖ କହୁଛି, ରାଉଲଟ ଆଇନ ଦୁଇଟି ମୁଖ୍ୟ ବିପଜ୍ଜନକ ଯେଉଁ ପ୍ରାବଧାନ କ'ଣ ଥିଲା? ଏଇ ଯେଉଁ ରାଉଲଟ ଆକ୍ଟଟା ଥିଲା, ତାର ଦୁଇଟି ମୁଖ୍ୟ ବିପଜ୍ଜନକ ଯେଉଁ ପ୍ରାବଧାନ କ'ଣ ଥିଲା? ନା, ପ୍ରଥମତଃ ସରକାର କୌଣସି ବି ସନ୍ଦେହଜନକ ବ୍ୟକ୍ତିଙ୍କୁ ବିନା ୱାରେଣ୍ଟରେ ଗିରଫ କରିପାରୁଥିଲେ। ଦ୍ୱିତୀୟତଃ ଗିରଫ ବ୍ୟକ୍ତିଙ୍କୁ ବିନା ବିଚାରରେ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ରଖାଯାଉଥିଲା। ତ ଏମିତି ବି ଯଦି କୌଣସି ଗୋଟେ ଲୋକ ଗୋଟେ ପେପରରେ ଯଦି ଲେଖା ହେଇଛି କମ୍ପାନୀ ସରକାର ଏଗେନଷ୍ଟରେ, ସେଥିରେ ସେ ବାଦାମ ଖାଇ ଖାଇ ବି ଯାଉଛି ସେ ପେପରର, ତ ବିନା କୌଣସି ମାନେ ତାଙ୍କୁ ୱାରେଣ୍ଟରେ ତାଙ୍କୁ ଉଠେଇ ନିଆଯାଉଥିଲା, ମାନେ ଗିରଫ କରାଯାଉଥିଲା। ଏବଂ କ'ଣ ହେଉଥିଲା ନା 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ ଦଣ୍ଡ ଦିଆଯାଉଥିଲା। ତ ତୁମେ ଦୁଇଟା କାରଣ ଦେଖିଲ ଯେ ଏଇ ଯେଉଁ ରାଉଲଟ ଆକ୍ଟର ତାର ମେନ୍ ଯେଉଁ ଥିଲା, କ'ଣ କ'ଣ ବିପଜ୍ଜନକ ପଦକ୍ଷେପ ଗୁଡ଼ା? ନା, ଫାଷ୍ଟ ହେଉଛି ଯେ ସରକାର କୌଣସି ବି ସନ୍ଦେହଜନକ ବ୍ୟକ୍ତିଙ୍କୁ ବିନା ୱାରେଣ୍ଟରେ ଗିରଫ କରିପାରୁଥିଲେ, କିଛି ନ କହିକି ତୁମକୁ ଉଠେଇ ନେଇଯିବେ। ବୁଝାଉଛି? ଦ୍ୱିତୀୟ କ'ଣ ନା ଗିରଫ ବ୍ୟକ୍ତିଙ୍କୁ ବିନା ବିଚାରରେ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ରଖାଯିବ, ମାନେ ତୁମର କୌଣସି ବିଚାର ହେବନି, ତୁମକୁ 2 ବର୍ଷ ଜେଲରେ ରହିବା ପାଇଁ ପଡ଼ିବ। 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବରରେ କହୁଛି, ଭାରତୀୟମାନେ ରାଉଲଟ ଆଇନକୁ କାହିଁକି କଳା ଆଇନ ବୋଲି କହିଥିଲେ? ନା, ଏହି ଆଇନ କୌଣସି ଅଭିଯୁକ୍ତଙ୍କୁ ଓକିଲ ରଖିବା, ଅପିଲ କରିବା କିମ୍ବା ଦଲିଲ ପେଶ କରିବାର ଅଧିକାର ନଥିଲା। ଏହା ନାଗରିକ ସ୍ୱାଧୀନତାକୁ କ୍ଷୁଣ୍ଣ କରୁଥିବାରୁ ଏହାକୁ କଳା ଆଇନ କୁହାଯାଉଥିଲା। ଏଇ ଯେଉଁ 1919ରେ ତୁମର ଆସିଥିଲା ରାଉଲଟ ଆକ୍ଟ, ଏଇଟାକୁ କଳା ଆଇନ ଆମେ କାହିଁକି କହୁଥିଲେ? ନା, ଏହି ଆଇନରେ କୌଣସି ଅଭିଯୁକ୍ତ ଓକିଲ ରଖିପାରିବେ ନାହିଁ, ଅପିଲ କରିପାରିବେ ନାହିଁ। ତୁମକୁ 2 ବର୍ଷ ଆଗ ଜେଲ ଦଣ୍ଡ ହେବ, ତାପରେ ଯାଇକି ତୁମର ଏଇ ଯେଉଁ ତୁମେ ଓକିଲ ଧରିକି ତାକୁ ଆପିଲ କରିବ କି ଯାହା ବି କରିବ, କିନ୍ତୁ ତୁମକୁ 2 ବର୍ଷ ଆଗ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ବୁଝିହେଉଛି? ସେଥିପାଇଁ ଆମେ ସେଇଟାକୁ କଳା ଆଇନ ବୋଲି କହୁଥିଲୁ। ତାପରେ ଦେଖ କହୁଛି, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଏବଂ କେଉଁଠାରେ ଘଟିଥିଲା? ଜାଲିଆନାବାଗ କେବେ ହେଇଥିଲା? ନା, 1919 ମସିହା ଏପ୍ରିଲ 13 ତାରିଖରେ ପଞ୍ଜାବର ଅମୃତସର ସହରରେ ଅବସ୍ଥିତ ଜାଲିଆନାବାଗ ପଡ଼ିଆରେ ଏହି ସ୍ମରଣୀୟ ହତ୍ୟାକାଣ୍ଡ ଘଟିଥିଲା। ମାନେ ଯେତେବେଳେ ଏଇ 1919 ମସିହାରେ ରାଉଲଟ ଆକ୍ଟଟା ପାସ୍ ହେଇଥିଲା, ସେଇଟା ସମସ୍ତଙ୍କୁ ଜଣା ନଥିଲା ଯେ ତୁମେ କେଣେ ଗ୍ୟାଦରିଂ ହେଇପାରିବନି, ପାଞ୍ଚରୁ ଅଧିକ ଲୋକ ଗ୍ୟାଦରିଂ ହେଇପାରିବନି। ତ ଏଇ 1919ରେ ଯେତେବେଳେ ଆମେ ବୈଶାଖୀ ସେଲିବ୍ରେସନ୍ କରୁଥିଲୁ ପଞ୍ଜାବର ଅମୃତସର ସହରରେ, ସେତେବେଳେ ତୁମର ଜେନେରାଲ ଡାୟର ଆସିକି ହଠାତ୍ ଭାବରେ ସେଠି ମାନେ ଖୋଲା ଗୁଳିଚାଳନା କରିଥିଲେ। ବହୁତ ଲୋକଙ୍କର ଏଇଠି ମୃତ୍ୟୁ ଘଟିଥିଲା। ବୁଝାଉଛି? ଏଇଟା ହେଉଛି ତୁମର ଥିଲା କ'ଣ ନା ଜାଲିଆନାବାଗ ମାସାକ୍ରେ ବା ଜାଲିଆନାବାଗ ହତ୍ୟାକାଣ୍ଡ। ବୁଝାଉଛି? ଦେଖ, 5 ନମ୍ବରରେ ପଚାରୁଛି, ଜାଲିଆନାବାଗ ଠାରେ ସାଧାରଣ ଲୋକେ କାହିଁକି ଏକତ୍ରିତ ହୋଇଥିଲେ? ନା, ବୈଶାଖୀ ଉତ୍ସବ ପାଳନ କରିବା ସହିତ ଦୁଇ ପ୍ରମୁଖ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ ବେଆଇନ ଗିରଫଦାରୀ ବିରୋଧରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ପାଇଁ ଲୋକେ ଏକତ୍ରିତ ହୋଇଥିଲେ। ମାନେ ଦୁଇ ପ୍ରକାରର ଲୋକ ଥିଲେ ସେଠି। ଗୋଟେ ପ୍ରକାରର ଲୋକ କ'ଣ କରୁଥିଲେ? ନା, ବୈଶାଖୀ ଉତ୍ସବ ପାଳନ କରୁଥିଲେ। ଆଉ ଗୋଟେ ପ୍ରକାରର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ କ'ଣ କରୁଥିଲେ? ନା, ସେ ଯେଉଁ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ତୁମର ଥିଲେ ସୈଫୁଦ୍ଦିନ କିଚଲୁ, ତାଙ୍କୁ ଯେଉଁ ଗିରଫଦାରୀ ହେଇଥିଲା, ମାନେ ତାହାରି ବିଷୟରେ ଇଏ ବସିକି ଚର୍ଚ୍ଚା କରୁଥିଲେ। କିନ୍ତୁ ଯେତେବେଳେ ଗୁଳିଚାଳନା ହେଲା, ଏଇ ସିଭିଲିଆନଙ୍କ ଉପରେ ମଧ୍ୟ ହେଇଗଲା। ସାଧାରଣ ଲୋକଙ୍କୁ ମଧ୍ୟ ସେଥିରେ ମାନେ ଆକ୍ରମଣ କରାଗଲା। ବହୁତ ସାଧାରଣ ଲୋକଙ୍କୁ ସେଥିରେ ମାନେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା 6 ନମ୍ବର। 6 ନମ୍ବରରେ ଦେଖ କହୁଛି, ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ କେଉଁ ବ୍ରିଟିଶ ସାମରିକ ଅଧିକାରୀ ଦାୟୀ ଥିଲେ? ତ ଦେଖ, ସେତେବେଳର ଯେଉଁ ଥିଲେ ତୁମର ସାମରିକ କମାଣ୍ଡର ଜେନେରାଲ ଡୟାର ଏହି ନିର୍ମମ ହତ୍ୟାକାଣ୍ଡ ପାଇଁ ଦାୟୀ ଥିଲେ। ଏମିତି ବି ପଚାରିବ ଯେ ଜାଲିଆନାବାଗ ହତ୍ୟାକାଣ୍ଡ କାହା ଦ୍ୱାରା ତୁମର ହୋଇଥିଲା? ସିଏ ହେଉଛନ୍ତି ତୁମର କିଏ ନା ଜେନେରାଲ ଡାୟାର। ମନେ ରଖିବ। ଦେଖ, 7 ନମ୍ବରରେ ତୁମକୁ କ'ଣ ପଚାରୁଛି ନା, ଜେନେରାଲ ଡାୟାର ଜାଲିଆନାବାଗରେ କିପରି ବର୍ବରତା ଦେଖାଇଥିଲେ? ନା, ସେ ପଡ଼ିଆର ଏକମାତ୍ର ସଂକୀର୍ଣ୍ଣ ପରିବେଶ ପଥକୁ ସୈନ୍ୟମାନଙ୍କ ଦ୍ୱାରା ଅବରୋଧ କରି ବିନା କୌଣସି ସତର୍କ ସୂଚନା ଦେଇ ନିରୀହ ଜନତାଙ୍କ ଉପରକୁ ଗୁଳିଚାଳନା ନିର୍ଦ୍ଦେଶ ଦେଇଦେଇଥିଲେ। ମାନେ ବିନା କୌଣସି ତାଙ୍କୁ ସୂଚନା ଦେଇକି ହଠାତ୍ ଭାବରେ ଗୁଳିଚାଳନା ନିର୍ଦ୍ଦେଶ ଦେଇଦେଇଥିଲେ। ଯେହେତୁ ସେଠାରେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗୋଟିଏ ଗେଟ୍ ଥିଲା, ସେ ଗେଟ୍ଟାକୁ ବନ୍ଦ କରିଦେଇଥିଲେ। ବୁଝିହେଉଛି? ଯେହେତୁ ଗୋଟିଏ ଗେଟ୍ ଥିଲା, ଆଉ କେହି ବାହାରକୁ ବାହାରି ପାରିନଥିଲେ। ବୁଝିହେଉଛି? ତାପରେ ଦେଖ କହୁଛି, ଜାଲିଆନାବାଗ ହତ୍ୟାକାଣ୍ଡ ପ୍ରତିବାଦରେ ରବୀନ୍ଦ୍ରନାଥ ଟାଗୋର କେଉଁ ଉପାଧି ତ୍ୟାଗ କରିଥିଲେ? ଯେତେବେଳେ ଏଇ ଜାଲିଆନାବାଗ ହତ୍ୟାକାଣ୍ଡଟା ହେଇଗଲା, ସେତେବେଳେ ସମସ୍ତଙ୍କ ମନରେ ବ୍ରିଟିଶରଙ୍କ ପାଇଁ ଘୃଣା ଭାବ ଆସିଲା। ସେହି ସମୟରେ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ ନା, ବ୍ରିଟିଶ ସରକାରଙ୍କୁ ଏହି ଅମାନସିକ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନିଜର ବ୍ରିଟିଶ ଦତ୍ତ ନାଇଟହୁଡ଼ ଯେଉଁ ଥିଲା ତାଙ୍କର ଉପାଖ୍ୟାନଟା, ତାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ଏଇ ଯେଉଁ ନାଇଟହୁଡ଼ ଉପାଧିଟା କିଏ ଦେଇଥିଲେ ନା, ବ୍ରିଟିଶର ମାନେ ଦେଇଥିଲେ। ଯେହେତୁ ବ୍ରିଟିଶର ମାନେ ଦେଇଥିଲେ ଆଉ ଯେହେତୁ ଏଇଟା ବ୍ରିଟିଶରଙ୍କ ଦ୍ୱାରା, ଜଣେ କମାଣ୍ଡରଙ୍କ ଦ୍ୱାରା ଘଟାଗଲା, ସେଥିପାଇଁ ରବୀନ୍ଦ୍ରନାଥ ଠାକୁର ମାନେ ଏଇଟାକୁ ରିଟର୍ଣ୍ଣ କରିଦେଇଥିଲେ ନାଇଟହୁଡ଼ ପଦବୀଟାକୁ। ମନେ ରଖିବ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିହେଉଛି? ନେକ୍ସଟ କହୁଛି, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ କେଉଁ ଉପାଧି ଫେରାଇ ଦେଇଥିଲେ? ଦେଖ, ଏଇଠି କହୁଛି, ବ୍ରିଟିଶ ଶାସନର କ୍ରୂରତା ଦେଖି ମହାତ୍ମା ଗାନ୍ଧୀଙ୍କୁ ମିଳିଥିବା କାଇଜର ଇ ହିନ୍ଦ ସ୍ୱର୍ଣ୍ଣ ପଦକ ବ୍ରିଟିଶ ସରକାରକୁ ଫେରାଇ ଦେଇଥିଲେ। ରବୀନ୍ଦ୍ରନାଥ ଟାଗୋର କ'ଣ ଫେରାଇଲେ? ନାଇଟହୁଡ଼ ଯେଉଁ ତାଙ୍କର ପଦବୀଟା ଥିଲା। ଆଉ ମହାତ୍ମା ଗାନ୍ଧୀ କ'ଣ ଫେରାଇଲେ ନା, କାଇଜର ଇ ହିନ୍ଦ। ଏଗୁଡ଼ାକୁ ମନେ ରଖିବ। ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ଆସିବ, ଆସିଲେ ତୁମେ ତାକୁ ଲେଖିବ ଯେ ଯେତେବେଳେ ଜାଲିଆନାବାଗ ମାସାକ୍ରେଟା ହେଲା, ତା ମାନେ ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରିକି ରବୀନ୍ଦ୍ରନାଥ ଟାଗୋର କ'ଣ ରିଟର୍ଣ୍ଣ କରିଥିଲେ ନା, ନାଇଟହୁଡ଼। ଆଉ ଯେତେବେଳେ ଆସିବ ତୁମର ମହାତ୍ମା ଗାନ୍ଧୀଙ୍କ କଥା, ସିଏ କ'ଣ ରିଟର୍ଣ୍ଣ କରିଥିଲେ ନା, କାଇଜର ହିନ୍ଦ। ଏଇଭଳିଆ ଲେଖିବ। ବୁଝିହେଉଛି? ତାପରେ ଦେଖ କହୁଛି, ହଣ୍ଟର କମିଶନ କାହିଁକି ଗଠନ କରାଯାଇଥିଲା? ଯେତେବେଳେ ଏଇ ଜାଲିଆନାବାଗ ମାସାକ୍ରେଟା ହେଲା, ତାପରେ ତୁମର ଏଇଠି ଦେଖ କହୁଛି ନା, ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ, ପଞ୍ଜାବରେ ଘଟିଥିବା ତୁମର ଗଣ୍ଡଗୋଳର କାରଣ ଖୋଜିବା ପାଇଁ ବ୍ରିଟିଶ ସରକାର ଲର୍ଡ଼ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଥିଲେ। ହଣ୍ଟର କମିଶନ କହିଲେ ତୁମର ଏଜୁକେସନ କମିଶନଟାକୁ ବୁଝାଏ ପିଲାମାନେ। କିନ୍ତୁ ହଣ୍ଟର କମିଶନ ଯେତେବେଳେ 99ରେ ତୁମର ଏଇ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା, ମାନେ ତାର ଯେଉଁ ସଠିକ୍ ମାନେ କ'ଣ ଘଟିଥିଲା, କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା, କ'ଣ ପାଇଁ ଏତେ ହତ୍ୟାକାଣ୍ଡ ହେଲା, ତାର ତଦନ୍ତ ପାଇଁ ବ୍ରିଟିଶ ସରକାର ଏଇଟା ନିର୍ଦ୍ଦେଶ ଦେଇଥିଲେ। ବୁଝିହେଉଛି? ନେକ୍ସଟ ଦେଖ କହୁଛି, 1919 ମସିହାରେ ରାଉଲଟା ସତ୍ୟାଗ୍ରହ କିଏ ଏବଂ କେବେ ଆରମ୍ଭ କରିଥିଲେ? ନା, ମହାତ୍ମା ଗାନ୍ଧୀ ରାଉଲଟା ଆଇନ ବିରୋଧରେ 1919 ଏପ୍ରିଲ 6 ତାରିଖରେ ଏକ ଦେଶବ୍ୟାପୀ ଅହିଂସା ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ 1919 ମସିହାରେ ରାଉଲଟା ସତ୍ୟାଗ୍ରହ କିଏ ଷ୍ଟାର୍ଟ କରିଥିଲେ ନା, ବିଶ୍ୱବ୍ୟାପୀ ତମର ମହାତ୍ମା ଗାନ୍ଧୀ ରାଉଲଟା ଆଇନ ବିରୋଧରେ 1919 ଏପ୍ରିଲ 6 ତାରିଖରେ ଏକ ଦେଶବ୍ୟାପୀ ହିଂସାର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଅହିଂସାର, ହିଂସାର ନୁହଁ, ଅହିଂସାର। ତାପରେ ଦେଖ କହୁଛି, 1919 ମସିହାରେ ବିପ୍ଳବାତ୍ମକ ପରିବେଶରେ ଉଦ୍ଧମ ସିଂଙ୍କ ଭୂମିକା ପୃଷ୍ଠଭୂମି କ'ଣ ଥିଲା? ଉଦ୍ଧମ ସିଂଙ୍କ ବିଷୟରେ ପ୍ରାୟତଃ ତୁମର ଏକ୍ଜାମରେ ଆସେ। ଦେଖ, ଏଇଠି କହୁଛି, 1919ରେ ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ଯୁବ ବିପ୍ଳବୀ ଉଦ୍ଧମ ସିଂଙ୍କ ମନରେ ଗଭୀର ରେଖାପାତ କରିଥିଲା। ଯେତେବେଳେ ଏଇ ଯେଉଁ 1919 ମସିହାରେ ଜାଲିଆନାବାଗ ହେଲା, ସେଇଟା ସେତେବେଳେ ଉଦ୍ଧମ ସିଂ ଦେଖିଥିଲେ ଏବଂ ସେଇଟା ତାଙ୍କ ମନରେ ବହୁତ ମାନେ ଦୁଃଖ ଭରି ଦେଇଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ସେ ପରବର୍ତ୍ତୀ ସମୟରେ ମାଇକେଲ ଓ ଡାୟରକୁ ହତ୍ୟା କରିଥିଲେ। ବୁଝିହେଉଛି? ଯେହେତୁ ସେ 1919 ମସିହାରେ ଯେଉଁ ଜାଲିଆନାବାଗ ମାସାକ୍ରେଟାକୁ ଦେଖିଥିଲେ, ତାଙ୍କ ମନରେ ଗଭୀରତା ବହୁତ ଦୁଃଖରେ ଭରି ଯାଇଥିଲା। ସେଥିପାଇଁ ସେ କ'ଣ ଚେଷ୍ଟା କରିଥିଲେ ନା, ସେ ଚେଷ୍ଟା କରିଥିଲେ କେମିତି ବ୍ରିଟିଶରକୁ ମାନେ ସେଇଭଳିଆ ସୁଯୋଗ ପାଇଲେ ହତ୍ୟା କରିବା ପାଇଁ। ସେଥିପାଇଁ ସିଏ ଓ ଡାୟରକୁ ହତ୍ୟା କରିଦେଇଥିଲେ। ବୁଝିହେଉଛି? ଏବେ କହୁଛି ଦେଖ, 1919 ମସିହାରେ ପଞ୍ଜାବରେ ମାର୍ଶଲ ଲ, ତୁମ ମିଲିଟାରୀ ରୁଲ୍ କାହିଁକି ଲାଗୁ ହେଇଥିଲା? ନା, ରାଉଲଟା ବିରୋଧରେ ଆନ୍ଦୋଳନ ଯୋଗୁଁ ଅମୃତସର ଏବଂ ଲାହୋରର ହିଂସାତ୍ମକ ପରିସ୍ଥିତି ଉପୁଜୁଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ଆଳରେ ବ୍ରିଟିଶ ସରକାର ସାମରିକ ଶାସନ ବା ମାର୍ଶଲ ଲ ଜାରି କରିଥିଲା। ଯେହେତୁ 1919ରେ ରାଉଲଟା ଆକ୍ଟଟା ଆସିଥିଲା, ସେଇ ରାଉଲଟା ଆକ୍ଟକୁ ବିରୋଧ କରି ଆମେ ଭାରତୀୟମାନେ ଆନ୍ଦୋଳନ କରୁଥିଲୁ ଏବଂ ଅମୃତସର ଏବଂ ଲାହୋରରେ ହିଂସାତ୍ମକ ପରିସ୍ଥିତି ଷ୍ଟାର୍ଟ ହେଉଥିଲା। ତ ଏଇଟାକୁ ଦେଖିକି ବ୍ରିଟିଶରମାନେ କ'ଣ କରିଥିଲେ ନା, ତୁମର ଏଇ ମାର୍ଶଲ ଲଟାକୁ ଲାଗୁ କରିଥିଲେ। ବୁଝିହେଉଛି? ନେକ୍ସଟ ଦେଖ କହୁଛି, 1919ରେ ଗଠିତ କଂଗ୍ରେସର ଅଣଆନୁଷ୍ଠାନିକ ତଦନ୍ତ କମିଟିର ସଦସ୍ୟ କିଏ ଥିଲେ? ଏଇ ଯେତେବେଳେ 1919ରେ ଗଠିତ ହେଲା ତୁମର କ'ଣ ନା, ତୁମର ଅଣଆନୁଷ୍ଠାନିକ ତଦନ୍ତ କମିଟି, ସେଇଥିର ସଦସ୍ୟ କିଏ ଥିଲେ ନା, ଜାଲିଆନାବାଗ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ କଂଗ୍ରେସ ଏକ କମିଟି ଗଠନ କରିଥିଲା, ଯେଉଁଥିରେ ମତିଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସି.ଆର୍. ଦାସ ଏବଂ ମଦନ ମୋହନ ମାଲବ୍ୟ ଏଥିର ସଦସ୍ୟ ଥିଲେ। ବ୍ରିଟିଶ ସରକାର ତ ଅନୁମତି ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ କାହାକୁ ନା ହଣ୍ଟର କମିଶନକୁ ତଦନ୍ତ କରିବା ପାଇଁ। କିନ୍ତୁ 1919ର ଏଇ ଘଟଣାକୁ ଅନୁଧ୍ୟାନ କରିବା ପାଇଁ ତୁମର କଂଗ୍ରେସ ମଧ୍ୟ ଗୋଟେ ଅଣଆନୁଷ୍ଠାନିକ ସଦସ୍ୟ କମିଟି ଗଠନ କରିଥିଲା, ଯେଉଁଥିରେ ତୁମର ଲିଡର ମାନେ କିଏ କିଏ ଥିଲେ ନା ତୁମର ମହାତ୍ମା ଗାନ୍ଧୀ, ସି.ଆର୍. ଦାସ, ମଦନ ମୋହନ ମାଲବ୍ୟ, ଏଇମାନେ ସବୁ ସଭାପତିତ୍ୱ ଥିଲେ ବା ସଦସ୍ୟ ଥିଲେ। ନେକ୍ସଟ ଦେଖ କହୁଛି, 1919ରେ ବିପ୍ଳବୀମାନଙ୍କ ଦ୍ୱାରା ପ୍ରକାଶିତ ଗଦର ଆନ୍ଦୋଳନର ସ୍ଥିତି କ'ଣ ଥିଲା? ଏ ଗଦର ମୁଭମେଣ୍ଟଟା ବିଷୟରେ ଆସେ ଯେ ଗଦର ଆନ୍ଦୋଳନ କ'ଣ ପାଇଁ ହେଇଥିଲା। ନା ଦେଖ, ସିଏ କହୁଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ 1919 ବେଳକୁ ଗଦର ଆନ୍ଦୋଳନର ଅନେକ ନେତା ଜେଲରେ ଥିଲେ ମଧ୍ୟ ସେମାନଙ୍କର ସାହସିକ ଗାଥା ଭାରତର ସ୍ଥାନୀୟ ବିପ୍ଳବୀମାନଙ୍କୁ ସରକାର ବିରୋଧୀ ସଶସ୍ତ୍ର ବିପ୍ଳବ ପାଇଁ ପ୍ରେରଣା ଦେଉଥିଲା। ମାନେ ଏଇ ଯେଉଁ ଫର୍ଷ୍ଟ ୱାର୍ଲଡ ୱାର୍ ତୁମର 1914ରେ ସରିଲା ପରେ ସେମାନଙ୍କୁ, ଗଦର ଆନ୍ଦୋଳନର ଅନେକ ନେତାଙ୍କୁ କ'ଣ କରାଯାଇଥିଲା? ସେମାନଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ହେଲେ ମଧ୍ୟ କ'ଣ ହେବ ନା ସେମାନଙ୍କର ସାହସିକତା ଗାଥା ଭାରତର ସ୍ଥାନୀୟ ବିପ୍ଳବୀମାନଙ୍କୁ ସରକାର ବିରୋଧରେ ସଶସ୍ତ୍ର ବିପ୍ଳବ ପାଇଁ ପ୍ରେରଣା ଦେଉଥିଲା ବା ପ୍ରେରିତ କରୁଥିଲା। ବୁଝିହେଉଛି? ଏଇଠି ଦେଖ କହୁଛି, 1919 ମସିହାରେ ଭାରତ ଶାସନ ଆଇନ କିପରି ବିପ୍ଳବକୁ ପ୍ରଭାବିତ କରିଥିଲା? ଏଇ 1919 ଆକ୍ଟଟା ଯେତେବେଳେ ପାସ୍ ହେଇଥିଲା, ସେଇ ଆକ୍ଟଟା କେମିତି ବିପ୍ଳବୀମାନଙ୍କୁ ପ୍ରଭାବିତ କରିଥିଲା ନା ଏଇ ଆଇନ ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ ରିଫର୍ମଟା ଥିଲା, ଭାରତୀୟମାନଙ୍କୁ ସ୍ୱାୟତ୍ତ ଶାସନ ଦେବାରେ ବିଫଳ ହେବାରୁ ଯୁବଗୋଷ୍ଠୀ ବ୍ରିଟିଶ ଶାସନ ପ୍ରତି ଅତିଷ୍ଠ ହୋଇ ବିପ୍ଳବାତ୍ମକ ପନ୍ଥା ଆପଣେଇଥିଲେ। ବୁଝିହେଉଛି? ନେକ୍ସଟ ଦେଖିବା। ନେକ୍ସଟ ଦେଖ କହୁଛି, 1919ରେ କେଉଁ ଦୁଇ ଭ୍ରାତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ନା ମହମ୍ମଦ ଅଲି ଏବଂ ଶୌକତ ଅଲିଙ୍କ ନେତୃତ୍ୱରେ ଭାରତୀୟ ମୁସଲମାନମାନେ ବ୍ରିଟିଶ ବିରୋଧୀ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଖିଲାଫତ ଇସ୍ୟୁଟା କ'ଣ ଥିଲା ନା ଖିଲାଫତର ଯେତେବେଳେ ଫାଷ୍ଟ ୱାର୍ଲଡ ୱାର୍ ହେଲା, ସେତେବେଳେ ହେଉଛି ତୁମର ମୁସଲିମ ମାନେ ଡିମାଣ୍ଡ କରୁଥିଲେ କ'ଣ ନା ତାଙ୍କର ଯେଉଁ ଥିଲେ ଉଲେମା, ତାଙ୍କୁ ଠିକ୍ସେ ମାନେ ବ୍ୟବହାର କରିବା ପାଇଁ ଇଏ ବ୍ରିଟିଶରମାନଙ୍କୁ ମାନେ ଆବେଦନ କରୁଥିଲେ, ଯାହାଫଳରେ କି ଏମାନେ ପାର୍ଟିସିପେଟ୍ କରିବେ ଫାଷ୍ଟ ୱାର୍ଲଡ ୱାର୍ରେ। କିନ୍ତୁ ବ୍ରିଟିଶର ଯେତେବେଳେ ଫାଷ୍ଟ ୱାର୍ଲଡ ୱାର୍ ଜିତିଗଲା, ସେତେବେଳେ କ'ଣ କଲା ନା ସିଏ ତାଙ୍କର ଖଲିଫାକୁ ବିଭିନ୍ନ ପ୍ରକାର ମାନେ ଠିକ୍ ଭାବରେ ତାଙ୍କୁ ବ୍ୟବହାର କଲା ନାହିଁ। ତ ସେଥିପାଇଁ ଏମାନେ ଖିଲାଫତ ଇସ୍ୟୁ ଉପରେ ଆନ୍ଦୋଳନ ଷ୍ଟାର୍ଟ କରୁଥିଲେ ମୁସଲିମ ମାନେ। ବୁଝିହେଉଛି ତ ପିଲାମାନେ? ଏଇଭଳି ଆମର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲୁ ଆଜି। ତ ଭିଡ଼ିଓ ଦେଖିବ ପିଲାମାନେ, ଯଦି କିଛି ଡାଉଟ୍ ହୁଏ ମୋତେ କମେଣ୍ଟରେ ଜଣେଇବ। ତ ନେକ୍ସଟ ଭିଡ଼ିଓରେ ମୁଁ ପୁରା ତୁମର ରିଭଲ୍ୟୁସନାରୀ ମାନଙ୍କ ବିଷୟରେ ଡିଟେଲ୍ସରେ ଆଲୋଚନା କରିବି। ଆଜି ଯଦି ଭିଡ଼ିଓ ଭଲ ଲାଗିଥିବ ପିଲାମାନେ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.